হাই গাইস, জয় জগন্নাথ, জয় সীতারাম। গাইস আমি আসছি ভাই করছিল କୁଣ୍ଡା ଆଣିବା ପାଇଁ। ଗାଇସ୍ ଆମେ ପହଞ୍ଚି ଯାଇଥିଲୁ ଏବେ ଦୋକାନ ପାଖରେ। ଗାଇସ୍ ଦେଖିବା ଯେ କେତେ ଗୋଦାମରେ ସବୁ କୁଣ୍ଡା ଅଛି, ଲୋଡ୍ ହେଇ ଅଛି। କୁଣ୍ଡା ବସ୍ତା ରଖିକି ଭାରି କରୁଥିଲୁ। ଆମେ ଭାରି କରୁଥିଲୁ ବାଛୁରୀ ପାଇଁ ଦାନା ଆଣିବା ପାଇଁ। ଆମର ଗଭର୍ଣ୍ଣମେଣ୍ଟରୁ ଆସିଥିଲା ଦାନା। ଆମ ଅଫିସ ଭିତରେ ଏଣ୍ଟ୍ରି କଲୁ, ଦେଖିପାରୁଛେ ସାର ଆସୁଛେ, ମୁଁ ଏଇଟା ଅଛି। ଗାଇସ୍ ଦେଖିପାରୁଛେ ପୁରା ବାଛୁରୀ ପାଇଁ ଦାନା ପୁରା ଗାଡ଼ିରେ ଲୋଡ୍ ହେଇ ଆସିଛି। ଗାଇସ୍ ଆମର ବି ଦାନା ମିଳିଲା। ଆମେ ଚାଲୁ, ରହୁଛୁ ଗାଇସ୍, ନେକ୍ସଟ ଭିଡ଼ିଓ